ଆଜି ଆମେ ପଢ଼ିବା ପାପର ବାପ। ଏଇଟା ଆମର ଫାଷ୍ଟ ଭଏସ୍ ଭିଡ଼ିଓ। ଆରମ୍ଭ କରିବା। ଜଣେ ପଣ୍ଡିତ କାଶୀରୁ ପଢ଼ାପଢ଼ି ସାରି ଘରକୁ ଫେରିଛନ୍ତି। ତାଙ୍କର ବିବାହ ହେଲା, ସ୍ତ୍ରୀ ବି ଆସିଗଲେ। ଏପରି କେତେ ଦିନ ବିତିଗଲା। ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, "ସ୍ୱାମୀ, ପାପର ବାପ କିଏ, ଆପଣ ମୋତେ କୁହନ୍ତୁ। ଆପଣ ତ କାଶୀରୁ ଏତେ ବଡ଼ ଜ୍ଞାନୀ, ପାଠ ପଢ଼ା ସାରି ଆସିଛନ୍ତି, ଜ୍ଞାନ ଗ୍ରହଣ କରି ଆସିଛନ୍ତି। ପାପର ବାପ କିଏ, କୁହନ୍ତୁ।" ପଣ୍ଡିତ ପୋଥି, ତାଙ୍କର ଜ୍ଞାନ ବହି ଯାହା ବି ସବୁ ଥିଲା, ସବୁଯାକ ଖୋଲାଖୋଲି କରି ପଢ଼ାପଢ଼ି କଲେ। କିନ୍ତୁ ତାଙ୍କୁ କୌଣସି ଭାବେ ପାପର ବାପ କିଏ ଉତ୍ତର ମିଳିଲା ନାହିଁ। ସେ ନୀରବ ରହିଲେ। ସ୍ତ୍ରୀର ତାଙ୍କ ସ୍ତ୍ରୀର ପତ୍ନୀର ଉତ୍ତର ନ ଦେଇପାରି ସେ ପୁଣି କାଶୀ ବାହାରିଗଲେ। କାଶୀ ଯିବି, ବହି ପୋଥି ପୁରାଣ ଦେଖିବି, ତାଙ୍କର ଯାହା ବି ସବୁ ଅଛି ଦେଖିବେ, ସେ ଆସିକି ତାଙ୍କୁ ଆନ୍ସର୍ ଦେବେ। କାହିଁକିନା ସେ ଏତେ ବଡ଼ ଜ୍ଞାନୀ, ତାଙ୍କ ଲାଜ ଲାଗିଲା। ସେ ପୁଣି ଥରେ କାଶୀ ଯିବାକୁ ବାହାରି ପଡ଼ିଲେ। ରାସ୍ତା କଡ଼ରେ ଜଣେ ବେଶ୍ୟା ରହିଥିଲା। ସେ ଜାଣିଥିଲା ପଣ୍ଡିତେ କାଶୀରୁ ପଢ଼ାପଢ଼ି ସାରି ଆସିଛନ୍ତି ବୋଲି। ସେ କଥା ବି ଶୁଣିଥିଲା। ପଣ୍ଡିତ ଯିବା ବାଟରେ ପଚାରିଲେ, "ପଣ୍ଡିତ ମହାଶୟ, କୁଆଡ଼େ ଯାଉଛନ୍ତି?" ପଣ୍ଡିତ କହିଲେ, "କାଶୀ ଯାଉଛି।" ପଣ୍ଡିତ ଫେର ପଚାରିଲେ, "କାଶୀ କାହିଁକି ଯାଉଛନ୍ତି ଆପଣ? ଆପଣ ପରା କାଶୀରୁ ପଢ଼ାପଢ଼ି ସାରି ଆସିସାରିଲେଣି?" ସେ କହିଲେ, "କ'ଣ କରିବି, ଘରେ ମୋ ସ୍ତ୍ରୀ ମୋତେ ପାପର ବାପ କିଏ ବୋଲି ପ୍ରଶ୍ନ ପଚାରିଲା। ମୁଁ ଉତ୍ତର ଦେଇପାରିଲି ନାହିଁ। ଏବେ ଆହୁରି ପଢ଼ାପଢ଼ି କରି ଦେଖିବି ପାପର ବାପ କିଏ।" ବେଶ୍ୟା କହିଲା, "ଆପଣ ଏତେ ଦୂର କାହିଁକି ଯିବେ? ତାହା ତ ଆପଣ ମୁଁ ଏହାର ଉତ୍ତର ଦେଇପାରିବି।" ପଣ୍ଡିତ କହିଲେ, "ଭଲ ହେଲା, ଏତେ ଦୂର ଆଉ ଯିବାକୁ ପଡ଼ିବନି।" ବେଶ୍ୟା କହିଲା, "ଆପଣ ଘରକୁ ଯାଆନ୍ତୁ, ପାପର ବାପ କିଏ ମୁଁ ବତେଇ ଦେବି।" ଅମାବାସ୍ୟା ପୂର୍ବଦିନ ବେଶ୍ୟା ପଣ୍ଡିତ ମହାଶୟଙ୍କୁ ତାଙ୍କ ଘରକୁ ଡାକିଲା। ତାଙ୍କ ଆଗରେ 100 ଟଙ୍କା ଭେଟି ରଖିଲା, 100 ଟଙ୍କା ଦେଲା। କହିଲା, "ପଣ୍ଡିତ ମହାଶୟ, ଆପଣ କାଲି ମୋ ଘରେ ଭୋଜନ କରନ୍ତୁ।" ପଣ୍ଡିତ କହିଲେ, "ଆରେ, ତୁ ଗୋଟେ ବେଶ୍ୟା, ତୋ ଘରେ ମୁଁ ଭୋଜନ କରିବି? ତୁ ପାଗଳ ହେଇଯାଇଛୁ କି?" ବେଶ୍ୟା କ'ଣ କଲେ? ତାଙ୍କ ପାଖରେ 100 ଟଙ୍କା ରଖିଦେଲେ। କହିଲେ, "ଏ 100 ଟଙ୍କା ନିଅନ୍ତୁ, ଆପଣ ନିଜେ ରୋଷେଇ କରି ଖାଇବେ, ମୁଁ କୌଣସି ହାତ ମାରିବି ନାହିଁ।" ତାକୁ ସେ ରୋଷେଇ କରିବାକୁ କହିଲା କି ଆପଣ ରୋଷେଇ କରିବେ, ଆପଣ ମୁଁ ଜିନିଷ ଦେଇଦେବି, ଆପଣ ବାସ୍ ରୋଷେଇ କରି ଖାଇବେ। ପଣ୍ଡିତକୁ ରୋଷେଇ କରିକି ସେ ଦେବେନି, ପଣ୍ଡିତକୁ ଜିନିଷ ଆଣି ଦେଇଦେବେ, ସେ ତ ରୋଷେଇ କରି ଖାଇବେ। ପଣ୍ଡିତ ରୋଷେଇ କରିବା ବୋଲି ବେଶ୍ୟାକୁ ସବୁ ଜିନିଷ ଯୋଗାଡ଼ କରି ଦେଇଦେଲା। ପଣ୍ଡିତ ମଧ୍ୟ ଆସି ରୋଷେଇ କରିବା ପାଇଁ ବସିବାରୁ ସେ କହିଲେ, "ଦେଖନ୍ତୁ, ଚାଉଳ ପରିବା ଆଦି ସିନା ସମସ୍ତଙ୍କ ହାତରୁ ଖାଉନାହାନ୍ତି, ରନ୍ଧା ଜିନିଷ ତ ଆପଣ ଖାଉଛନ୍ତି। ମୁଁ ରାନ୍ଧି ଦେଉଛି, ଆପଣ ଖାଇବେ।" ଏହା କହି ସେ ଆଉ 100 ଟଙ୍କା ବଢ଼େଇ ଦେଲା। ପଣ୍ଡିତ ଭାବିଲେ, ମୁଁ ତ ଅନ୍ୟମାନଙ୍କ ହାତରେ ରନ୍ଧା ଜିନିଷ ଖାଉଛି, ଏଥିରେ ଅସୁବିଧା କ'ଣ? ଏହା ଭାବି ସେ ରାଜି ହୋଇଗଲେ। ବେଶ୍ୟା ରୋଷେଇ କରିସାରି ପଣ୍ଡିତ ମହାଶୟଙ୍କୁ ବାଢ଼ି ଦେଲା। ବାଢ଼ି ସାରି ଆଉ 100 ଟଙ୍କା ପଣ୍ଡିତଙ୍କୁ ଦେଲା, ଆଗରୁ ବି ରଖିଦେଲା। କହିଲା, "ଆଜ୍ଞା, ରୋଷେଇ କରିଥିବା ଜିନିଷକୁ ଯଦି ଆପଣ ଖାଉଛନ୍ତି, ତେବେ ମୁଁ ମୋ ହାତରେ ଆପଣଙ୍କୁ ଟିକେ ଖୁଆଇ ଦେଲେ ଅସୁବିଧା କ'ଣ ହେଲା? ଏଇ ହାତରେ ତ ରୋଷେଇ କରିଛି। ଏତିକି କୃପା କରନ୍ତୁ, ପଣ୍ଡିତ ମହାଶୟ।" ପଣ୍ଡିତ ବହୁତ ସମୟ ପରେ ଭାବି ଚିନ୍ତିକି ତାଙ୍କ କଥାରେ ରାଜି ବି ହେଇଗଲେ। ପଣ୍ଡିତ ମହାଶୟ ପୁଣି ତାଙ୍କ କଥାରେ ରାଜି ହେଇଗଲେ। 100 ଟଙ୍କା ଦେଲେ, ଫେର 100 ଟଙ୍କା ବଢ଼େଇ ଦେଲେ। ସେ ପୁଣି ରାଜି ହେଇଗଲେ କି ହଉ, ଠିକ୍ ଅଛି, କହୁଛନ୍ତି ଖାଇଦେବି ଆପଣଙ୍କ ହାତରୁ, 100 ଟଙ୍କା ଦେଇଛନ୍ତି। ସେ ପଣ୍ଡିତକୁ ଖୁଆଇବା ପାଇଁ ଗୋଟିଏ ଭାତ ଗୁଣ୍ଡା ତାଙ୍କ ମୁହଁ ପାଖକୁ ନେଇଯାଉଥିଲେ। ପଣ୍ଡିତ ଖାଇବା ପାଇଁ ତାଙ୍କ ପାଟି ଖୋଲିଲେ, ଆଁ କରିକି, ଆଁ କରି ଖୋଲିଲେ। ପଣ୍ଡିତ ଗାଲକୁ ଠୋ କରି ଗୋଟେ ଚାପୁଡ଼ା ମାରିଲେ ବେଶ୍ୟା। ମାରିକି କହିଲେ, "ଏ ପର୍ଯ୍ୟନ୍ତ ତୁମେ ଜାଣିପାରିଲନି ପାପର ବାପ କିଏ? ଖବରଦାର, ମୋ ଘରୁ ଅନ୍ନ ଖାଇବ। ମୁଁ ତୁମ ଭଳି ପଣ୍ଡିତଙ୍କ ଧର୍ମ ନଷ୍ଟ କରିବାକୁ ଚାହୁଁନାହିଁ। କେବଳ ପାପର ବାପ କିଏ ଏକଥା ଜଣାଇବା ପାଇଁ ମୁଁ ଏପରି କଲି।" ଅର୍ଥାତ୍ ବେଶ୍ୟା ପଣ୍ଡିତଙ୍କ ଆଗରେ 100 ଟଙ୍କା 100 ଟଙ୍କା ରଖି ଚାଲିବାରୁ ପଣ୍ଡିତ କାଣ୍ଡଜ୍ଞାନ ହରାଇ ବସିଲେ। ଏଥିରୁ କ'ଣ ସିଦ୍ଧି ହେଲା? ପାପର ବାପ କିଏ? ପାପର ବାପ ହେଲା ଟଙ୍କା ପ୍ରତି ଲୋଭ। ଭଗବତ ଗୀତା 16 ନମ୍ବର ଅଧ୍ୟାୟ 21 ନମ୍ବର ଶ୍ଲୋକରେ କାମ, କ୍ରୋଧ ଓ ଲୋଭ ଏ ତିନୋଟା ହେଉଛନ୍ତି ନର୍କର ଦ୍ୱାର। ସେଥିପାଇଁ ଆମେ କାମ, କ୍ରୋଧ, ଲୋଭରୁ ଦୂରେଇ ରହିବା, କାହିଁକି ନା କାମ, କ୍ରୋଧରେ, ଏସବୁ ଜିନିଷରେ ପାପ ବାସ କରେ।